ପିଲାମାନେ ଆଜି ମୁଁ ତୁମମାନଙ୍କୁ ଇତିହାସ ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ କରୁଛି। ଆଜି ଆମେ ଦାକ୍ଷିଣାତ୍ୟର ସାତବାହନ ରାଜ୍ୟ ବିଷୟରେ ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ ବିଷୟରେ ପଢ଼ିବା। ତୁମେମାନେ ଜାଣିଛ, ଏହାର ଆଗରୁ ମୁଁ ତୁମକୁ କନିଷ୍କ ବିଷୟରେ ପଢ଼ିଥିଲି। କନିଷ୍କଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ କ'ଣ ହେଇଥିଲେ? ଦୁର୍ବଳ ଥିଲେ। ତେଣୁ ତାଙ୍କର ରାଜ୍ୟଟା କ'ଣ ହେଇଗଲା? ଭାଙ୍ଗିଗଲା, ବା ଦୁର୍ବଳ ହେଇକରି ସାମ୍ରାଜ୍ୟଟା ଭାଙ୍ଗିଗଲା। ତାପରେ ଆମେ ଦେଖିବା ଦାକ୍ଷିଣାତ୍ୟର ସାତବାହନ ଯେଉଁ ରାଜ୍ୟ ବିଷୟରେ ଆମର ତଥ୍ୟ ଐତିହାସିକମାନଙ୍କ ତଥ୍ୟ ଅନୁସାରେ ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣ, ଆମର ହିନ୍ଦୁମାନଙ୍କର ପୁରାଣ ଗୋଟିଏ ନାଁ ଅଛି, ତାର ମତ୍ସ୍ୟ ପୁରାଣ ସାତବାହନ ସାମ୍ରାଜ୍ୟ ବିଷୟରେ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ସାତବାହନ ରାଜ୍ୟଟି ନର୍ମଦା, ତାପ୍ତି, ଗୋଦାବରୀ ଏବଂ କୃଷ୍ଣ, ଦେଖିଦେବେ ପିଲାମାନେ, ଏଇଟା ହେଉଛି ନର୍ମଦା ନଦୀ, ଏଇଟା ନର୍ମଦା ନଦୀ ଗୋଟେ ଦେଖ, ଏଠୁ ବାହାରିଛି ନର୍ମଦା ନଦୀ। ଦେଖ ଏଇଠି ଦେଖାଯାଏ ନର୍ମଦା ନଦୀ। ପିଲା ଏଇଟା ଦେଖ, ଏଇଟା ନର୍ମଦା ନଦୀ ଗୋଟେ, ଏଇଟା ନର୍ମଦା ନଦୀ, ଏଇଟା ହେଲା ତାପ୍ତି ନଦୀ, ଏଇଟା ହେଲା ଗୋଦାବରୀ ନଦୀ, ଏଇଟା ଗୋଦାବରୀ ଏଠୁ ଦେଖ ବାହାରିକି ଆସିଛି, ଏଇଟା ଆମର ପୂର୍ବ ଆଡ଼େ ଯାଇକରି ବଙ୍ଗୋପସାଗରରେ ପଡ଼ିଛି। ଏଇଟା ହେଲା କୃଷ୍ଣା, କାବେରୀ, ଏଇଟା ହେଲା କାବେରୀ, ଏଇଟା ହେଲା କାବେରୀ, କୃଷ୍ଣା, ଗୋଦାବରୀ, ନର୍ମଦା, ତାପ୍ତି। ଏଇ ନଦୀମାନଙ୍କର ମଧ୍ୟବର୍ତ୍ତୀ ଅଞ୍ଚଳରେ এই ସାତବାହନ ରାଜ୍ୟଟି ଗଢ଼ି ଉଠିଥିଲା। ଆଉ ଏହାର ରାଜଧାନୀର ନାଁ ଥିଲା, ଦେଖ, ପ୍ରତିଷ୍ଠାନ। ରାଜଧାନୀର ନାଁ ଥିଲା ପ୍ରତିଷ୍ଠାନ। ଆଉ ଯେଉଁ ପ୍ରତିଷ୍ଠାନକୁ ବର୍ତ୍ତମାନ ପୈଠାନ ନାମରେ ନାମକରଣ କରାଯାଇଛି। ପୈଠାନ, ଏଇଟା ପିଲାମାନେ ମହାରାଷ୍ଟ୍ର, ଦେଖ ପୈଠାନ କହୁଛି, ଦେଖଉଛି, ପୈଠାନ ନାମରେ ପରିଚିତ ମହାରାଷ୍ଟ୍ର ନା। ଏଇଟା ଗୋଦାବରୀ ନଦୀ ଗୋଟେ, ଦେଖ ଗୋଦାବରୀରେ ପୈଠାନ ନାମକ ପୈଠାନ, ଏଇଟା ହେଲା ପୈଠାନ। ଦେଖ ଏଇଟା ହେଲା ପୈଠାନ, ଏଇଟା ବର୍ତ୍ତମାନ ତାକୁ ପୈଠାନ ନାମରେ ନାମିତ କରାଯାଇଛି। ପ୍ରତିଷ୍ଠାନର ବର୍ତ୍ତମାନ ନାଁ ହେଉଛି ପୈଠାନ, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଏଇଟା ହେଉଛି ସାତବାହନ ମାନଙ୍କର ରାଜଧାନୀର ନାଁ। ତାପରେ ପିଲାମାନେ କ'ଣ ହେଇଛି ଦେଖ, ଯେ ପୁରାଣରେ ସାତବାହନ ମାନଙ୍କୁ ଆନ୍ଧ୍ର କୁହାଯାଉଥିଲା। ଆଉ ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ବୁଝିଲ, ତାଙ୍କର ପ୍ରତିଷ୍ଠାତା ଥିଲେ ରାଜା ସିମୁକ। ଇଏ ହେଉଛନ୍ତି ଜଣେ ରାଜାଙ୍କର ଏଇ ପ୍ରତିଷ୍ଠାତା, ବା ସାତବାହନ ରାଜ୍ୟର ପ୍ରତିଷ୍ଠାତାଙ୍କର ନାମ ହେଲା ସିମୁକ। ସେ ଶୁଙ୍ଗ ଓ କାଣ୍ଡ ଶାସନର ଅବସାନ ଘଟାଇ ପ୍ରତ୍ୟେକ ସାମ୍ରାଜ୍ୟ କେମିତି ଗଠନ ହୁଏ, ଯେକୌଣସି ଗୋଟେ ଅନ୍ୟ ସାମ୍ରାଜ୍ୟକୁ ମାନେ କ'ଣ କରାଯାଏ? ଅବସାନ କରାଯାଏ, ବା ତାକୁ ଶେଷ କରିଦିଆଯାଏ, ଆଉ ନିଜର ନୂତନ ସାମ୍ରାଜ୍ୟ ପ୍ରତିଷ୍ଠା କରାଯାଏ। ସେଇ ଦୁଇଟା ହେଲେ ଶୁଙ୍ଗ ଏବଂ କାଣ୍ଡ। ଦୁଇଟା ରାଜ୍ୟକୁ ସେ ମାନେ ଅବସାନ କରିଥିଲେ ଏବଂ ତାଙ୍କର ନୂଆ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠାନ କରିଥିଲେ। ତାପରେ ତାଙ୍କର ଭାଇ କୃଷ୍ଣ, ସିମୁକଙ୍କର ଭାଇ ହେଉଛନ୍ତି କୃଷ୍ଣ, କିଛି ବର୍ଷ ସେ ଶାସନ କଲେ। ତାପରେ ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ଥିଲେ ସାତକର୍ଣ୍ଣୀ। ଆଉ ଏ ସିମୁକ ଆଉ କୃଷ୍ଣଙ୍କ ଠାରୁ ଏ ସାତକର୍ଣ୍ଣୀ ସାହସୀ ଥିଲେ, ବୀର ଥିଲେ। ଆଉ ସେ ତାଙ୍କ ସମୟରେ ମାଳବ ଜୟ କରିଥିଲେ। ମାଳବ ଗୋଟେ ରାଜ୍ୟର ନାଁ ହେଉଛି, ସେ ମାଳବକୁ ସେ ଜୟ କରିଥିଲେ। ତାପରେ କ'ଣ ହେଉଛି ପିଲାମାନେ, ଯେ ସେ ମାଳବ ଜୟ କଲା ପରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱମେଧ ଯଜ୍ଞ ତୁମେମାନେ ଯିଏ ଯଦି ଦେଖିଛ ରାମାୟଣ, ତାହେଲେ ନିଶ୍ଚିତ ରୂପେ ଜାଣିଥିବ ଅଶ୍ୱମେଧ ଯଜ୍ଞ ରାମ କରିଥିଲେ। ଆଉ ସେ ଅଶ୍ୱର ଶିରରେ ଗୋଟେ ମୁକୁଟ ବନ୍ଧାଯାଏ, ଆଉ ସେ ମୁକୁଟକୁ ଧରିକିରି ସେଥିରେ କିଛି ଗୋଟେ ଦାବିପତ୍ର ଲେଖାଯାଇଥାଏ, ଯେ ଏଇ ଅଶ୍ୱକୁ ଯିଏ ଅଟକେଇବ ତାହେଲେ ସେ ରାଜାଙ୍କ ସହିତ ଯୁଦ୍ଧ କରିବ। ଯୁଦ୍ଧରେ ପରାସ୍ତ ହେଲେ କ'ଣ ହେବ? ରାଜାଙ୍କ ଠାରେ ସେ ମାନେ ତାର ରାଜ୍ୟଟା ଦେଇଦେବ। ଆଉ ସେ କିଛି ଗୋଟେ ନୀତି ନିୟମ ଥାଏ। ନିଶ୍ଚିତ ରୂପେ ରାମାୟଣରେ ତୁମେ ମାନେ ଦେଖିଛ, ରାମଚନ୍ଦ୍ର ତାଙ୍କର ଅଶ୍ୱମେଧ ଯଜ୍ଞ କରିକିରି ତାଙ୍କର ଅଶ୍ୱକୁ ଛାଡ଼ିଥିଲେ, ଆଉ ଲବକୁଶ ସେଇ ଅଶ୍ୱଟାକୁ ଅଟକେଇଥିଲେ। ସେଇ ଅଶ୍ୱମେଧ ଯଜ୍ଞ ସେ କ'ଣ କରିଥିଲେ? ସାତକର୍ଣ୍ଣୀ ମାଳବ ଜୟ କଲା ପରେ କରିଥିଲେ। ତାପରେ କ'ଣ ହେଇଥିଲା ପିଲାମାନେ? ମାତ୍ର
ଏ ଶକ ରାଜା ସାତକର୍ଣ୍ଣୀଙ୍କୁ ଯୁଦ୍ଧରେ ଶକମାନେ ତୁମେମାନେ ଶକମାନଙ୍କ ବିଷୟରେ ପଢ଼ିଛ। ଶକମାନେ କେଉଁ ଗୋଷ୍ଠୀର ଥିଲେ? ମଙ୍ଗୋଲୀୟ ଗୋଷ୍ଠୀର ଥିଲେ। ସେ ଶକମାନେ ସାତକର୍ଣ୍ଣୀକୁ ପରାଜୟ କରିଥିଲେ ବା ପରାସ୍ତ କରିକିରି କ'ଣ କରିଥିଲେ ଯେ ସାତବାହନ ସାମ୍ରାଜ୍ୟର ଅନେକ ଅଞ୍ଚଳ ସେ ଇଏ ତ ମାଳବ ଜୟ କରିଥିଲେ ସିନା, କିନ୍ତୁ ସାତବାହନ ରାଜ୍ୟର ଅନେକ ଅଂଶ ସେ ଶକ ରାଜା ଦଖଲ କରିଥିଲେ। ତାପରେ ସାତକର୍ଣ୍ଣୀଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ ତାଙ୍କର 2 ଜଣ ନାବାଳକ ପୁତ୍ରମାନଙ୍କୁ ଧରିକି କିଛି ଦିନ ଶାସନ କଲେ। ତାପରେ କ'ଣ ହେଲା ପିଲେ ଦେଖ, ଏଇଟା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ପଡ଼ିଗଲା। ତାପରେ ଦ୍ୱିତୀୟ ଶତାବ୍ଦୀରେ କହୁଛି କ'ଣ ହେଇଛି, ଗୌତମୀ ପୁତ୍ର ସାତକର୍ଣ୍ଣୀ ବା ଦ୍ୱିତୀୟ ସାତକର୍ଣ୍ଣୀ, ଏଇଟା ତ ପ୍ରଥମ ସାତକର୍ଣ୍ଣୀ ଗଲେ, ତାଙ୍କର ରାଣୀ 2 ପୁତ୍ରକୁ ଧରିକିରି ଶାସନ କଲେ। ତାପରେ କ'ଣ ହେଇଛି ଯେ ଦ୍ୱିତୀୟ ସାତକର୍ଣ୍ଣୀ ସାତବାହନ ବଂଶର ଖ୍ୟାତି ବଢ଼େଇଥିଲେ। ଦ୍ୱିତୀୟ ସାତକର୍ଣ୍ଣୀ ହେଲା, ଦ୍ୱିତୀୟ ସାତକର୍ଣ୍ଣୀ ଏଇ ଗୌତମୀ ପୁତ୍ର ସାତକର୍ଣ୍ଣୀ, ଦ୍ୱିତୀୟ ସାତକର୍ଣ୍ଣୀ ଯାହା କୁହାଯାଏ, ସେ ଶକ ଯବନ ପଲ୍ଲବମାନଙ୍କୁ ପରାସ୍ତ କରିଥିଲେ ଏବଂ କ'ଣ କରିଥିଲେ, ତାଙ୍କର ଶକମାନେ ଯେଉଁ ନେଇଯାଇଥିଲେ କିଛି ଅଂଶ ତାକୁ ସେ ଉଦ୍ଧାର କରିଥିଲେ। ତାପରେ କ'ଣ ହେଲା ଯେ ଏଇ ଦ୍ୱିତୀୟ ସାତକର୍ଣ୍ଣୀ ପରେ ବାସିଷ୍ଠ ପୁତ୍ର ରାଜା ହେଲେ। ସେ କିଛି ଦିନ ରାଜ୍ୟ ଶାସନ କଲେ। ବାସିଷ୍ଠ ପୁତ୍ରଙ୍କର ନାଁ ହେଉଛି ଫୁଲମାବି। ଦେଖ ଏଠି ଦେଖାଉଛି ବାସିଷ୍ଠ ପୁତ୍ର ଫୁଲମାବି ଓ ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣ, ତାପରେ ଫୁଲମାବି ପରେ ଯଜ୍ଞଶ୍ରୀ ସାତକର୍ଣ୍ଣୀ ସାତବାହନ ରାଜ୍ୟର ଯଶ ବଢ଼େଇଥିଲେ। ଅଳ୍ପ ଦେଇଛି ପିଲାମାନେ, ବଡ଼ କ୍ଲାସ୍ ଗଲେ ବେଶୀ କରି ପଢ଼ିବ। ଯଜ୍ଞଶ୍ରୀ ସାତକର୍ଣ୍ଣୀଙ୍କ ସମୟରୁ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହେଲା। ତୁମେମାନେ ଜାଣିଛ ଯେକୌଣସି ରାଜ୍ୟର ଉତ୍ତରାଧିକ ଯଦି ଦୁର୍ବଳ ହେଇଗଲେ ତାହେଲେ କ'ଣ ହେଇଯାଏ, ସେ ସାମ୍ରାଜ୍ୟଟା ଧୀରେ ଧୀରେ ପତନ ଆରମ୍ଭ ହୁଏ। ଆଉ ଏଇ ଯଜ୍ଞଶ୍ରୀ ସାତକର୍ଣ୍ଣୀଙ୍କ ପରେ ପରେ ଏ ସାତବାହନ ରାଜ୍ୟର ପତନ ହେଇଥିଲା। ଆଉ ଶକ, ପଲ୍ଲବ ଏବଂ କୁଷାଣମାନଙ୍କ ଆକ୍ରମଣ ଫଳରେ এই ସାତବାହନ ସାମ୍ରାଜ୍ୟଟି କ'ଣ ହେଇଥିଲା, ଲୋପ ହେଇଥିଲା। ତାପରେ ଏମାନଙ୍କ ଶାସନ ପ୍ରଣାଳୀ ଥିଲା ପିଲାମାନେ ଦେଖ ଯେ এই ସାତବାହନ ରାଜାମାନେ କ'ଣ ଥିଲେ, ସମସ୍ତ କ୍ଷମତାର ଅଧିକାରୀ ଥିଲେ। ଆଉ ସେ ତାଙ୍କର ଦେଶଟାକୁ କେତେ ଗୁଡ଼ିଏ ପ୍ରଦେଶ ଆଉ ପ୍ରଦେଶଗୁଡ଼ିକୁ ଜନପଦରେ ଭାଗ କରାଯାଇଥିଲା। ଯେମିତି ଆମର ଦେଶକୁ କେତେ ଗୁଡ଼ିଏ ପ୍ରଦେଶ ଅଛି, ପ୍ରଦେଶ ଗୁଡ଼ିକ ରାଜ୍ୟରେ ବିଭକ୍ତ ହେଇଛି, ଏମାନେ ଜିଲ୍ଲାରେ ବିଭକ୍ତ ହେଇଛି। ସେଇଭଳିଆ ତାଙ୍କର ସାମ୍ରାଜ୍ୟ କେତେ ଗୁଡ଼ିଏ ପ୍ରଦେଶ ଏବଂ ପ୍ରଦେଶ ଗୁଡ଼ିକୁ ଜନପଦରେ ଭାଗ କରାଯାଇଥିଲା। ଆମର ଯେମିତି ପ୍ରଦେଶ ଗୁଡ଼ାକୁ ଜିଲ୍ଲାରେ ବିଭକ୍ତ କରାଯାଇଛି, ତାଙ୍କର ଜନପଦରେ ବିଭକ୍ତ କରାଯାଇଥିଲା। ତାପରେ ପ୍ରଶାସନିକ ଦୃଷ୍ଟିରୁ ରାଜ୍ୟକୁ ସେମାନେ ଆମର ଯେମିତି ପ୍ରଶାସନିକ ଦୃଷ୍ଟିରୁ ଆମର ରାଜ୍ୟକୁ କ'ଣ କରାଯାଇଛି, ଦେଖ ଆମର ଦେଶ ହେଲା, ଦେଶରୁ ରାଜ୍ୟ ହେଲା, ରାଜ୍ୟରୁ ଜିଲ୍ଲା ହେଲା, ଜିଲ୍ଲାରୁ ବ୍ଲକ ହେଲା ବା ପଞ୍ଚାୟତ ହେଲା, ପଞ୍ଚାୟତରୁ ଗ୍ରାମ ପଞ୍ଚାୟତ ହେଲା, ନୁହେଁ କି? ଠିକ୍ ସେଇଭଳିଆ ମାନେ ଏଇ ଶାସନ ପାଇଁ ସୁବିଧା ପାଇଁ ଆମର ରାଜ୍ୟଗୁଡ଼ିକୁ କରାଯାଏ ବା ରାଜ୍ୟକୁ ଦେଶକୁ କରାଯାଏ। ହେଲେ ଏଇ ସାତବାହନ ରାଜାମାନେ ମଧ୍ୟ ତାଙ୍କର ଦେଶକୁ ଏଇଭଳିଆ ବିଭକ୍ତ କରିଥିଲେ। ସାତବାହନ ସାମ୍ରାଜ୍ୟର ଏସିଆ ଓ ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର ଥିଲା। ତାଙ୍କର ବାଣିଜ୍ୟ କାରବାର ଏସିଆର ବିଭିନ୍ନ ଦେଶ ସହିତ ଆଉ ରୋମ ସହିତ। ରୋମ ଜାଣିଛ କେଉଁଠି ଅଛି? ଇଟାଲୀରେ ଅଛି ନାଇଁ। ଆମଦାନୀ ତୁଳନାରେ ରପ୍ତାନି ଅଧିକ ହେଉଥିଲା, ତାଙ୍କର ଆମଦାନୀ କମ୍ ହେଉଥିଲା, ରପ୍ତାନି ସେମାନେ ବେଶୀ କରୁଥିଲେ। ମାନେ ସେମାନେ ପରିଶ୍ରମୀ ଥିଲେ, ଯାହା ଦେଶରେ ଥିଲା ସେମାନେ ବାହାରକୁ ରପ୍ତାନି କରୁଥିଲେ। ସାତବାହନ ମାନେ ବ୍ରାହ୍ମଣ ଥିଲେ, ସେମାନେ ବ୍ରାହ୍ମଣ ଥିଲେ, କିନ୍ତୁ ବ୍ରାହ୍ମଣ ଥିଲେ ବୋଲିକିରି ଅନ୍ୟ ଧର୍ମ ପ୍ରତି ଅସହନଶୀଳ ନଥିଲେ, ଅନ୍ୟ ଧର୍ମକୁ ମଧ୍ୟ ସେମାନେ ଭଲ ପାଉଥିଲେ। ବଣିକମାନେ ବୌଦ୍ଧ ଗୁମ୍ଫା, ଏଇ ଚୈତ୍ୟ ଗୃହ, ସ୍ତୂପମାନ ନିର୍ମାଣ କରୁଥିଲେ। ବଣିକମାନେ ଏଇ ଗୁମ୍ଫା ଗୁଡ଼ାକ ମଧ୍ୟ ନିର୍ମାଣ କରୁଥିଲେ। ଆଉ ସାତବାହନ ମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ଯେଉଁ ଶକମାନେ ତାଙ୍କୁ କ'ଣ କରୁଥିଲେ, ପରାସ୍ତ କରୁଥିଲେ ବା ତାଙ୍କ ଦେଶକୁ ଆକ୍ରମଣ କରୁଥିଲେ, ସେମାନଙ୍କ ସହିତ ତାଙ୍କର ବୈବାହିକ ସମ୍ପର୍କ, ସେଠି ପୁଅ ଦେଉଥିଲେ, ଝିଅ ଆଣୁଥିଲେ, କିମ୍ବା ଝିଅ ଦେଉଥିଲେ, ପୁଅ ଆଣୁଥିଲେ, ଏ ସମ୍ପର୍କ ସ୍ଥାପନ କରୁଥିଲେ। ଆଉ ସେମାନେ ରାଜ୍ୟ ସଡ଼କ ପଥର ଉନ୍ନତି କରୁଥିଲେ। ତାଙ୍କ ସମୟରେ ତାଙ୍କ ରାଜ୍ୟର ସଡ଼କ ପଥ ଗୁଡ଼ିକ ଉନ୍ନତ ଥିଲା। ପିଲାମାନେ ଏଇଟା ହେଲା ସାତବାହନ ସାମ୍ରାଜ୍ୟ ବିଷୟରେ। ଅଲଗା ଦିନ ଆମେ ଖାରବେଳ ବିଷୟରେ ପଢ଼ିବା।